ନମସ୍କାର, ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଏହି ଆଲୋଚନାରେ ଆମେ ଓଡ଼ିଶାର ଆଦିବାସୀ ବା ଜନଜାତି ସମ୍ପ୍ରଦାୟର ଏକ ନିଆରା ଦିଗ ଉପରେ ନଜର ପକାଇବା। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଦେଖିବା ଯେ ସେମାନଙ୍କର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ କଠିନ ସାମାଜିକ ତଥା ଅର୍ଥନୈତିକ ଆହ୍ୱାନ ମଧ୍ୟରେ କିପରି ଏକ ଆକର୍ଷଣୀୟ ଦ୍ୱନ୍ଦ୍ୱ ରହିଛି। ଏହି ବିଷୟଟି ଅତ୍ୟନ୍ତ ଗଭୀର ଏବଂ ଆମ ସମାଜ ପାଇଁ ନିହାତି ଜରୁରୀ। ତେଣୁ କୌଣସି ବିଳମ୍ବ ନକରି ସିଧାସଳଖ ପ୍ରସଙ୍ଗକୁ ଯିବା। ଆସନ୍ତୁ ଏକ ବହୁତ ବଡ଼ ସଂଖ୍ୟାରୁ ଆରମ୍ଭ କରିବା, 62। ଓଡ଼ିଶାରେ ମୋଟ 62 ପ୍ରକାରର ବିଭିନ୍ନ ଅନୁସୂଚିତ ଜନଜାତି ବାସ କରନ୍ତି। ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ହେଉଛି ବିବିଧତାର ପ୍ରମାଣ। ପ୍ରତ୍ୟେକ ସମ୍ପ୍ରଦାୟର ନିଜସ୍ୱ ସ୍ୱତନ୍ତ୍ର ଭାଷା, ପାରମ୍ପରିକ ବିଶ୍ୱାସ ଏବଂ ପରିବେଶକୁ ନେଇ ଅଗାଧ ଜ୍ଞାନ ରହିଛି। ଏବଂ ଏଇଠାରୁ ହିଁ ଆଜିର ମୂଳ ପ୍ରସଙ୍ଗ ଉଠୁଛି। ଏହା ଏକ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରେ ଯେ ଗୋଟିଏ ପଟେ ଅମାପ ପ୍ରାଚୀନ ସାଂସ୍କୃତିକ ସମ୍ପତ୍ତି ଏବଂ ଅନ୍ୟପଟେ ବଞ୍ଚିବା ପାଇଁ ଦୈନନ୍ଦିନ ଜୀବନର କଠୋର ସଂଘର୍ଷ, ଏହି ଦୁଇଟି ମଧ୍ୟରେ ଗୋଟିଏ ସମ୍ପ୍ରଦାୟ କିପରି ସନ୍ତୁଳନ ରକ୍ଷା କରୁଛି? ଏହି ଦ୍ୱୈତତାକୁ ଟିକିନିଖି ଭାବେ ବୁଝିବା ପାଇଁ ଏହି ବିଶ୍ଳେଷଣକୁ ଛଅଟି ଭାଗରେ ବଣ୍ଟାଯାଇଛି। ଆଦିବାସୀ ଓଡ଼ିଶାର ହୃଦୟ, ସାଂସ୍କୃତିକ ସମ୍ପତ୍ତି ଓ ପରମ୍ପରା, ପ୍ରଣାଳୀଗତ ଅସ୍ଥିରତା ଓ ସଂଘର୍ଷ, ସ୍ୱାସ୍ଥ୍ୟ ଏବଂ ପାରିବେଶିକ ସଙ୍କଟ, ତୃଣମୂଳ ସ୍ତରର ସ୍ଥିତିସ୍ଥାପକତା ଏବଂ ଅଭିନବତା ଏବଂ ଶେଷରେ ଅନ୍ତର୍ଭୁକ୍ତ ବିକାଶର ପଥ। ତେବେ ପ୍ରଥମେ ଆସନ୍ତୁ ଦେଖିବା ବିଭାଗ 1, ଆଦିବାସୀ ଓଡ଼ିଶାର ହୃଦୟ, ଅର୍ଥାତ୍ ଏକ ଜନସାଂଖ୍ୟିକ ସମୀକ୍ଷା। ଏହାର ଆକାର ଦେଖିଲେ ବାସ୍ତବରେ ଆଶ୍ଚର୍ଯ୍ୟ ଲାଗେ। ପ୍ରାୟ 90.6 ନ୍ୟୁଟନ୍, ମାନେ 96 ଲକ୍ଷରୁ ଅଧିକ ଆଦିବାସୀ ଓଡ଼ିଶାରେ ରହୁଛନ୍ତି। ସେମାନେ ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 23% ଏବଂ ସମଗ୍ର ଭାରତର ଜନସାଂଖ୍ୟିକ ଗଠନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ନିଶ୍ଚିତ ଭାବରେ ଏକ ବିଶାଳ ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ। ବର୍ତ୍ତମାନ ଆମେ ଆଲୋଚନାର ଦ୍ୱିତୀୟ ଭାଗକୁ ଯିବା, ସାଂସ୍କୃତିକ ସମ୍ପତ୍ତି ଏବଂ ପରମ୍ପରା, ଯାହାକୁ ଆମେ ଉତ୍ତମ ଜୀବନ ବୋଲି କହିପାରିବା। ଏହି ମାନଚିତ୍ରଟିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଯେ ପ୍ରମୁଖ ଆଦିବାସୀ ପର୍ବପର୍ବାଣୀ କିପରି ସାରା ରାଜ୍ୟରେ ବ୍ୟାପି ରହିଛି। ଏହା ପ୍ରମାଣ କରେ ଯେ ଆଦିବାସୀମାନେ ଇତିହାସରୁ କେବେ ବି ଅଲଗା ନଥିଲେ, ବରଂ ଏହିସବୁ ଜଙ୍ଗଲ ରାଜ୍ୟର ସେମାନେ ହିଁ ଥିଲେ ମୁଖ୍ୟ ଆଧାର ଏବଂ ଏକ ଜୀବନ୍ତ ହୃଦସ୍ପନ୍ଦନ। ଏବେ ଏହି ସୁନ୍ଦର କାରିଗରୀ ଉପରେ ଟିକେ ନଜର ପକାଇବା। 4000 ବର୍ଷ ପୁରୁଣା ଧୋକରା ଧାତୁ କଳା ହେଉ କିମ୍ବା ସୌରା ସମ୍ପ୍ରଦାୟର ପବିତ୍ର କାନ୍ଥଚିତ୍ର, ଏସବୁ କେବଳ ସାଜସଜ୍ଜା ପାଇଁ ନୁହେଁ। ଏହା ଏକ ଉନ୍ନତ କଳାତ୍ମକ ଐତିହ୍ୟ ଏବଂ ସେମାନଙ୍କର ଧର୍ମ ତଥା ଦର୍ଶନର ଏକ ଜୀବନ୍ତ ରେକର୍ଡ, ଯାହାକି ସେମାନଙ୍କର ପରିଚୟକୁ ବହନ କରେ। ଆଉ କେବଳ କଳା ନୁହେଁ, ସେମାନଙ୍କର ପ୍ରକୃତି ସମ୍ପର୍କିତ ଜ୍ଞାନ ବା ଟ୍ରାଡିସନାଲ ଇକୋଲୋଜିକାଲ ନଲେଜ ସତରେ ଅତୁଳନୀୟ। ଉଦାହରଣ ସ୍ୱରୂପ, କନ୍ଧ ସମ୍ପ୍ରଦାୟର ପାରମ୍ପରିକ ବୈଦ୍ୟ, ଯାହାଙ୍କୁ ଦିଶାରୀ କୁହାଯାଏ, ସେମାନେ ନିମ୍ବପତ୍ର ଭଳି ପ୍ରାକୃତିକ ଜିନିଷ ବ୍ୟବହାର କରି କିପରି ସୁସ୍ଥ ରହିହେବ ତାହା ଭଲ ଭାବେ ଜାଣିଛନ୍ତି। ଏହି କଠୋର ସାଂସ୍କୃତିକ ନିୟମ ଯୋଗୁଁ ହିଁ ପୂର୍ବଘାଟ ପର୍ବତମାଳାର ଜୈବ ବିବିଧତା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିଛି। ଠିକ୍ ଏଇଠାରେ ହିଁ ଆମେ ସେଇ ମୁଖ୍ୟ ଦ୍ୱନ୍ଦ୍ୱକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଗୋଟିଏ ପଟେ ରହିଛି ପ୍ରକୃତିର ଅମାପ ଜ୍ଞାନ, ପାରମ୍ପରିକ ବନ୍ଧନ ଓ ସମୃଦ୍ଧ କଳାର ଉତ୍ତମ ଜୀବନ ଏବଂ ଠିକ୍ ବିପରୀତ ପଟେ ରହିଛି ଜମି ହରାଇବା, ଖରାପ ସ୍ୱାସ୍ଥ୍ୟ ଏବଂ ବଜାର ଶୋଷଣର ଖରାପ ଜୀବନ। ଏହି ସନ୍ତୁଳନକୁ ବୁଝିବା ନିହାତି ଆବଶ୍ୟକ। ତେଣୁ ଆମେ ଏବେ ତୃତୀୟ ବିଭାଗକୁ ବଢ଼ିବା, ପ୍ରଣାଳୀଗତ ଅସ୍ଥିରତା ଏବଂ ସଂଘର୍ଷ, ଯାହା ସେମାନଙ୍କର ଅର୍ଥନୈତିକ ବାସ୍ତବତାକୁ ପ୍ରକୃତରେ ଦର୍ଶାଉଛି। ଏହି ତଥ୍ୟଗୁଡ଼ିକ ଆର୍ଥିକ ବୈଷମ୍ୟକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦେଉଛି। ଆମେ ଦେଖିପାରିବା ଯେ ଗାଁରେ ରହୁଥିବା ଜଣେ ଆଦିବାସୀଙ୍କର ମାସିକ ମୁଣ୍ଡପିଛା ଖର୍ଚ୍ଚ ସହରରେ ରହୁଥିବା ଜଣେ ଆଦିବାସୀଙ୍କ ତୁଳନାରେ ପ୍ରାୟ ଅଧା। ଏହା ଏକ ବିରାଟ ଅର୍ଥନୈତିକ ଅସମାନତା, ଯାହା ଏବେ ବି ସମାଜରେ ଅଛି। ଆହୁରି ଚିନ୍ତାର ବିଷୟ ହେଉଛି, ଏହି ସଂଖ୍ୟା ମାତ୍ର 2100 ଟଙ୍କା। ବିଶେଷ ଭାବରେ ଦୁର୍ବଳ ଥିବା ଜନଜାତି ଗୋଷ୍ଠୀ ବା ପିଭିଟିଜିଗୁଡ଼ିକ ମାସକୁ ମୁଣ୍ଡପିଛା ହାରାହାରି ଏତିକି ଟଙ୍କାରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଏହା ସତରେ ଅତି କଷ୍ଟଦାୟକ। ଏତେ କମ୍ ଆୟରେ କିପରି ପରିବାରଗୁଡ଼ିକ ପୁଷ୍ଟିକର ଖାଦ୍ୟ ମିଳିବ କିମ୍ବା ସେମାନେ ଭଲ ଚିକିତ୍ସା ପାଇବେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏହି ଅର୍ଥନୈତିକ ଦୁର୍ବଳତା ଆମକୁ ଚତୁର୍ଥ ବିଭାଗ ଆଡ଼କୁ ନେଇଯାଉଛି, ସ୍ୱାସ୍ଥ୍ୟ ଏବଂ ପାରିବେଶିକ ସଙ୍କଟ, ଯାହାକି ଏକ ବହୁତ ବଡ଼ ପ୍ରଣାଳୀଗତ ଆହ୍ୱାନ। ବର୍ତ୍ତମାନ ଆଦିବାସୀମାନେ ରୋଗର ଏକ ଚତୁର୍ଗୁଣ ବୋଝ ସହ ଲଢ଼ୁଛନ୍ତି। ତାହା ହେଉଛି ଅପପୁଷ୍ଟି, ମ୍ୟାଲେରିଆ ଓ ଟିବି ଭଳି ସଂକ୍ରାମକ ରୋଗ, ମଧୁମେହ ବା ବ୍ଲଡ୍ ପ୍ରେସର ଭଳି ଅଣସଂକ୍ରାମକ ରୋଗ ଏବଂ ନିଶା ସମ୍ବନ୍ଧୀୟ ସମସ୍ୟା। ଆଉ ଯେତେବେଳେ ଜଳବାୟୁ ପରିବର୍ତ୍ତନ ହୁଏ କିମ୍ବା ବଡ଼ ବଡ଼ ପ୍ରକଳ୍ପ ପାଇଁ ସେମାନଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼େ, ସେତେବେଳେ ସେମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଏ। ଏହି ଟେବୁଲରେ ଥିବା ସରକାରୀ ତଥ୍ୟ ଆଉ ଏକ କଠୋର ବାସ୍ତବତାକୁ ସାମ୍ନାକୁ ଆଣୁଛି। ମୁଖ୍ୟତଃ ଆଦିବାସୀ ଜିଲ୍ଲାଗୁଡ଼ିକରେ 11,700ରୁ ଅଧିକ ଗୁରୁତର ଅପପୁଷ୍ଟି ମାମଲା ସାମ୍ନାକୁ ଆସିଛି। ଆଦିବାସୀ ଏବଂ ଅଣଆଦିବାସୀଙ୍କ ସ୍ୱାସ୍ଥ୍ୟ ମଧ୍ୟରେ କେତେ ବଡ଼ ବ୍ୟବଧାନ ରହିଛି, ତାହା ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଉଛି। ତଥାପି ସବୁକିଛି ନୈରାଶ୍ୟଜନକ ନୁହେଁ। ପଞ୍ଚମ ବିଭାଗରେ ଆମେ ଦେଖିବା ତୃଣମୂଳ ସ୍ତରର ସ୍ଥିତିସ୍ଥାପକତା ଏବଂ ଅଭିନବତା, ଅର୍ଥାତ୍ ସେମାନେ କିପରି ଏତେ ସବୁ ପରେ ବି ନିଜ କାହାଣୀର ପୁନରୁଦ୍ଧାର କରୁଛନ୍ତି। 30 ବର୍ଷୀୟା ସୌରା ଚିତ୍ରଶିଳ୍ପୀ ମାଳତୀ ମାଝୀଙ୍କର ଏହି କଥାଟି ବାସ୍ତବରେ ଖୁବ୍ ପ୍ରେରଣାଦାୟକ। ସେମାନେ କେବଳ ପୂର୍ବଜଙ୍କ କାହାଣୀ ଆଙ୍କୁନାହାନ୍ତି, ସେମାନେ ଏକ ନୂତନ କାହାଣୀ ଲେଖୁଛନ୍ତି। ବେଦାନ୍ତର ପ୍ରୋଜେକ୍ଟ ଆଦିକାଳା ଭଳି ପଦକ୍ଷେପ ମାଧ୍ୟମରେ ପ୍ରାଚୀନ ହସ୍ତଶିଳ୍ପ ଆଜି ଆଧୁନିକ ବଜାରରେ ପହଞ୍ଚିପାରୁଛି। ଏହାଦ୍ୱାରା କାରିଗରମାନଙ୍କର ଆୟ 50% ବଢ଼ିବା ସହ ବିଶେଷ କରି ମହିଳାମାନେ ସାଂସ୍କୃତିକ ବିକାଶର ନେତୃତ୍ୱ ନେଉଛନ୍ତି। ଆଉ ଏକ ଚମତ୍କାର ଉଦାହରଣ ହେଲେ କୋରାପୁଟର ପରିମା ମୁଦୁଲି। ସେ ନିଜର 3 ଏକର ଜମିକୁ ଏକ ସମ୍ପୂର୍ଣ୍ଣ ଜୈବିକ ଏବଂ ସ୍ୱୟଂଚାଳିତ ଇକୋସିଷ୍ଟମରେ ପରିଣତ କରିଛନ୍ତି। ଦେଶୀ କୁକୁଡ଼ା ପାଳନଠାରୁ ଆରମ୍ଭ କରି କଳାଜିରା ଧାନ ଚାଷ ଏବଂ ନିମାସ୍ତ୍ରର ବ୍ୟବହାର ଦ୍ୱାରା ସେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମର ପାରମ୍ପରିକ ଜ୍ଞାନ ହିଁ ଆଧୁନିକ ଅର୍ଥନୈତିକ ସ୍ଥିରତାର ଏକ ପ୍ରକୃତ ଚାବିକାଠି। ଏହି ବ୍ୟକ୍ତିଗତ ସଫଳତାଗୁଡ଼ିକୁ ବ୍ୟାପକ କରିବା ପାଇଁ ଆମେ ଆମର ଶେଷ ବିଭାଗକୁ ଯିବା, ଅନ୍ତର୍ଭୁକ୍ତ ବିକାଶର ପଥ, ଅର୍ଥାତ୍ ଆଗକୁ ବଢ଼ିବାର ରାସ୍ତା। ଏହି ସବୁ ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞମାନେ ମୁଖ୍ୟତଃ ଚାରୋଟି ପଦକ୍ଷେପ କଥା କହିଛନ୍ତି: ଜମି ଓ ଜଙ୍ଗଲ ଅଧିକାରକୁ ସୁରକ୍ଷିତ କରିବା, ପୁଷ୍ଟିକର ଖାଦ୍ୟର ଅଭାବ ଦୂର କରିବା, ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଏବଂ ଗ୍ରାମ ପଞ୍ଚାୟତଗୁଡ଼ିକୁ ଅଧିକ କ୍ଷମତା ଦେବା। ଯେକୌଣସି ଯୋଜନା କରାଗଲେ ମଧ୍ୟ ତାହା ସେମାନଙ୍କ ସଂସ୍କୃତି ସହ ଖାପ ଖାଉଥିବା ନିହାତି ଆବଶ୍ୟକ। ସୁଖର କଥା ହେଉଛି, ନିକଟ ଅତୀତରେ ରାଜ୍ୟ ସରକାର ଅନେକ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଜନଜାତି ଜୀବିକା ମିଶନ ହେଉ କିମ୍ବା ଶହୀଦ ମାଧୋ ସିଂ ଯୋଜନା, ଆଦିବାସୀ କଲ୍ୟାଣ ଏବଂ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବରାଦ କରାଯାଇଛି। ତା ସହ ଦୁର୍ଗମ ଅଞ୍ଚଳରେ ସୌର ବିଦ୍ୟୁତକରଣ ଭଳି ପ୍ରକଳ୍ପ ସାମଗ୍ରିକ ବିକାଶ ଦିଗରେ ଏକ ଦୃଢ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଏହି ଆଲୋଚନାର ଶେଷରେ ଏକ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଓଡ଼ିଶାର ଏହି ମହାନ ଆଦିବାସୀ ସଂସ୍କୃତି କ'ଣ କେବଳ ଅତୀତର ଏକ ସ୍ମୃତି ହୋଇ ରହିଯିବ, ନା ଯେଉଁଠି ପ୍ରାଚୀନ ପାରିବେଶିକ ଜ୍ଞାନ ଆଉ ଆଧୁନିକ ବଞ୍ଚିବାର ଆବଶ୍ୟକତା ମିଶୁଛି, ତାହା ଆମ ସମସ୍ତଙ୍କ ଭବିଷ୍ୟତ ପାଇଁ ଏକ ସ୍ଥାୟୀ ବିକାଶର ମାର୍ଗଦର୍ଶକ ପାଲଟିବ? ଏହା ନିଶ୍ଚୟ ଏକ ଗଭୀର ଚିନ୍ତାର ବିଷୟ। ଆମର ଏହି ଜ୍ଞାନବର୍ଦ୍ଧକ ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ।